ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତିଙ୍କ ଅଭିବାଦନରୁ 16 ରାଜନୈତିକ ଦଳର ବର୍ଜନ। ବିଜେଡି କହିଲା ସାମ୍ବିଧାନିକ ପରମ୍ପରାରେ ହେବ ସାମିଲ। ଆସନ୍ତାକାଲି ସର୍ବଦଳୀୟ ବୈଠକ। ଭିଜିଲାନ୍ସ ସେଲରେ ନୟାଗଡ଼ ବାହାପୁର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରିଣୀ 15,000 ଟଙ୍କା ଲାଞ୍ଚ ନେବାବେଳେ ଗିରଫ। ଛେଳି ଚାଷୀଙ୍କ ସବସିଡି ଟଙ୍କା କରାଇଦେବା ପାଇଁ ନେଉଥିଲେ ଲାଞ୍ଚ। ରମାଦେବୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କଲା ଯୁବତୀଙ୍କ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ। ଫୋନ୍ ଟ୍ରାକିଂ ପାଇଁ ଅନୁରୋଧ କଲେ ଝରାଫୁଲଙ୍କ ମା। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଧୋକା। କଣ୍ଟ ପୁରିଲା କଷ୍ଟ ଗଲାନି। ଚାଷୀ ମାରଣ ନୀତି ବିରୋଧରେ ଆଜି ସବୁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପି କରିବ ବିକ୍ଷୋଭ। କରୋନା ସଙ୍କଟରେ ବିଶ୍ୱ ପାଇଁ ଆଶାର କିରଣ ଦେଖାଇଛି ଭାରତ। ୱାର୍ଲଡ ଇକୋନୋମିକ ଫୋରମରେ ଆତ୍ମନିର୍ଭର ଭାରତର ଉଦାହରଣ ଦେଲେ ପ୍ରଧାନମନ୍ତ୍ରୀ। କହିଲେ 12 ଦିନରେ 23 ଲକ୍ଷ ଲୋକ ନେଇଛନ୍ତି ଟିକା। ଏବଂ ପୁଣି ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ବଦାନ୍ୟତା। ଆର୍ଥିକ ସହାୟତା ଯୋଗୁଁ ନୂଆ ରୂପ ପାଇଲା ସାଇ ସତ୍ୟଜିତ। ସଫଳ ହେଲା ବିରଳ ଓ ଜଟିଳ ଅପରେସନ। ସବ୍ୟସାଚୀଙ୍କୁ ଛୁଟିଲା ଶୁଭେଚ୍ଛାର ସୁଅ।